ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ଅନ୍ତର୍ଗତ ଗଡ଼ ଲୁଇସିଂର ବେଲପାଣି ଗାଁ। ଦୀର୍ଘ 25 ବର୍ଷ ହେଲା ଆମେ ହେନ୍ତା ଚଲୁଛୁ ଆର୍ କେବେ ରୋଡ୍ ରାସ୍ତା ଆମର ଗାଁକେ ନାଇଁ ଆଇବା। ସବୁଦିନ ଯେ ଆଇଲେ ବୋଲୁଛନ୍ ଯେ ରୋଡ୍ ରାସ୍ତା କରିଦେମୁ ବୋଲୁଛନ୍, କେବେ ରୋଡ୍ ରାସ୍ତା ନୁହେଁ ଆସେ। ଏଥର ତ ଭୋଟ ଆଉ ଯେ କେନ୍ତା କରବ, ଭୋଟ ଆଇଲେ କାହାକେ ତ ଭୋଟର ଦେବୁ ନାଇଁ, ରୋଡ୍ ରାସ୍ତା ଯେ କରବା ତାହାକେ ଭୋଟ ଦେବୁ। ସେଦିନର ଭିଜୁଆଲ୍ସ ଦେଖନ୍ତୁ କେଭଳି ଭାବରେ ଗୋଟେ ମାଆଙ୍କୁ ବୁହା ହେଇକି ନିଆ ହଉଥିଲା। ତିନିଟା ରାସ୍ତା ଅଛେ, ତିନି ରାସ୍ତା ସୁବିଧା ନାହିଁ, ସବୁ ରାସ୍ତା ଅସୁବିଧା। ସବୁ ଯେନ୍ ପେସେଣ୍ଟ ହେଲେ ବି ଆମେ ଗାଡ଼ି ଆର ଫାଲେ ଲାଗୁଛେ, ଆମେ 2 କିଲୋମିଟର ପେସେଣ୍ଟ ନଉଛୁ, ତାପରେ ଯାଇକି ଆମେ ମେଡିକାଲ୍କେ ପହଞ୍ଚଉଛୁ। ଏଥର ଜନ ଅଡିଟ୍ ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଅନ୍ତର୍ଗତ ଗଡ଼ ଲୁଇସିଂ ପଞ୍ଚାୟତର ବେଲପାଣି ଗ୍ରାମରୁ। ମେ 7 ତାରିଖ ମଙ୍ଗଳବାର ରାତି 10:30। Presenting sponsor. Because precious moments are priceless. Kimji, jewelers since 1930. जदि आपणको आम भिडियोटी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।